ପୂର୍ବ ଭିଡ଼ିଓ ମାନଙ୍କରେ ମେଷରୁ ନେଇକି ସିଂହ ରାଶିର ବ୍ୟକ୍ତିମାନଙ୍କର 2026 ମସିହା କିଭଳି ଯିବ, ସେଇ ବିଷୟରେ ଆଲୋଚନା କରିଥିଲି। ଯେଉଁମାନେ ବି ସେଇ ଭିଡ଼ିଓ ସବୁ ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି 2026 ମସିହାର ବାର୍ଷିକ ରାଶିଫଳ ସେକ୍ସନରେ ଦେଖିପାରିବେ। ଆଜି ଆମେ ନେକ୍ସଟ କନ୍ୟା ରାଶି ଯେଉଁମାନଙ୍କର ଅଛି, ତାଙ୍କ ପାଇଁ 2026 ମସିହା କିଭଳି ଯିବ, ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ବୁଦ୍ଧ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି ଯେତେ ସବୁ କନ୍ୟା ରାଶିର ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର, ଆୟ, ବ୍ୟୟ, ହାନି, ଲାଭ ଇତ୍ୟାଦି ସବୁ ବିଷୟରେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ହାଇପ୍ ମଧ୍ୟ ଦେଇପାରିବେ। ତା ସହିତ ଚ୍ୟାନେଲରେ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆମେ କନ୍ୟା ରାଶି କଥା କହିବା, ତାହେଲେ କନ୍ୟା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି, ତାଙ୍କର ଜାନୁଆରୀ ମାସରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ଏପରି ତାଙ୍କୁ ଲାଗିପାରେ କି ତାଙ୍କୁ ଅଧିକ କାମ କରିବାକୁ ପଡ଼ୁଛି। ଅଧିକ କାମ କରିବା ସତ୍ତ୍ୱେ ତାଙ୍କର ଗୁରୁତ୍ୱ, ତାଙ୍କୁ କେହି ବି ଏତେ ଗୁରୁତ୍ୱ ଦେଉନାହାନ୍ତି। ତା ସହିତ ଯଦି ଆପଣମାନେ ଗ୍ରୁପରେ କାମ କରୁଛନ୍ତି, କୌଣସି ଗ୍ରୁପ ପ୍ରୋଜେକ୍ଟରେ ହଉ ବା ଗ୍ରୁପିଜିମ୍ରେ କାମ କରୁଛନ୍ତି, ତାହେଲେ ସେଠାରେ ବିବାଦ ଦେଖିବାକୁ ମିଳିପାରେ। ଲୋକମାନେ ଆପଣମାନଙ୍କୁ ହଇରାଣ କରିପାରନ୍ତି। ତାପରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ଫ୍ରିଲାନ୍ସର ଅଛନ୍ତି ବା ଯେଉଁମାନେ କିଛି ରିସର୍ଚ୍ଚ କରୁଛନ୍ତି, ତାଙ୍କ ପାଇଁ ଏହି ସମୟ ଲାଭକାରୀ ରହିବ। ଜୁଲାଇରୁ ସେପ୍ଟେମ୍ବର ଆପଣମାନଙ୍କ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। ଆପଣମାନଙ୍କର ନିର୍ଣ୍ଣୟ ନେବା କ୍ଷମତା ପ୍ରଭାବିତ ହୋଇପାରେ। ତା ସହିତ ଆପଣ ଭ୍ରମିତ ହୋଇପାରନ୍ତି। ପଇସାକୁ ବାଛିବେ ନା ସଚ୍ଚୋଟତାକୁ ବାଛିବେ, ତା ଭିତରେ କନଫ୍ୟୁଜ୍ ହୋଇପାରନ୍ତି। ତା ସହିତ ଆଧ୍ୟାତ୍ମିକ ସେବା କରିବାର ସୁଯୋଗ ମଧ୍ୟ ଆପଣମାନେ ଏହି ସମୟରେ ପ୍ରାପ୍ତ କରିବେ। ଆପଣମାନେ ଦେଖିବେ କି ଅକ୍ଟୋବରରୁ ଡିସେମ୍ବର ଆପଣମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ ହୋଇପାରେ କି ମ୍ୟାନେଜମେଣ୍ଟ ଆପଣମାନଙ୍କର ଚେଞ୍ଜ ହୋଇପାରେ, ଯାହା ଯୋଗୁଁ ଆପଣମାନଙ୍କୁ ସବୁ କାମ ନିଜେ କରିବାକୁ ପଡ଼ିପାରେ ଏବଂ କାର୍ଯ୍ୟରେ ବାଧା ମଧ୍ୟ ଦେଖିବାକୁ ଆସିପାରେ। ତା ସହିତ ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଏହି ସମୟରେ ଆପଣମାନେ ନିଜ ସମ୍ପର୍କକୁ ବିଶ୍ଳେଷଣ କରିବେ, କିଏ ଭଲ ଏବଂ କିଏ ଖରାପ ବୋଲି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଆପଣମାନେ ଦେଖିବେ କି ଆପଣମାନଙ୍କର ବିବାହ ଯଦି ଠିକ୍ ହେଇଛି, ତାହେଲେ ସେ ବିବାହରେ କିଛି ଗଡ଼ବଡ଼ି ଆସିପାରେ, ବିବାହରେ ବାଧା ସୃଷ୍ଟି ହୋଇପାରେ। ତାପରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣମାନେ ଭ୍ରମିତ ହେଇପାରନ୍ତି। ଟିକେ ଭାବିପାରନ୍ତି କି ଏଇଟା କରିବି, ଏଇଟା କରିବିନି, ଏମିତି ଭ୍ରମରେ ଆପଣମାନେ ପଡ଼ିପାରନ୍ତି। ତା ସହିତ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତାହେଲେ ପ୍ରେମ ଆପଣମାନଙ୍କର ଦୁର୍ବଳ ପଡ଼ିଯାଇପାରେ। ନଭେମ୍ବର ଏବଂ ଡିସେମ୍ବର ମାସ ଆପଣମାନଙ୍କ ପାଇଁ ସକାରାତ୍ମକ ରହିବ। ଆପଣମାନେ ଏହି ସମୟରେ ସମ୍ପର୍କରେ ଶାନ୍ତି ଏବଂ ନମ୍ରତାକୁ ଦେଖିବାକୁ ପାଇବେ। ତା ସହିତ ଆପଣମାନେ ଏହି ବର୍ଷ ଆପଣମାନଙ୍କର ପେଟରେ ଏବଂ ଚର୍ମରେ କିଛି ସମସ୍ୟା ଦେଖିବାକୁ ମିଳିପାରେ, ହଜମ ହେବାରେ କିଛି ସମସ୍ୟା ଦେଖିବାକୁ ମିଳିପାରେ। ତା ସହିତ ନିଦ ନ ଆସିବା, ଏହିପରି ସମସ୍ୟା ଆପଣମାନଙ୍କୁ ଦେଖିବାକୁ ମିଳିପାରେ ଏବଂ ନିଜକୁ ପରଫେକ୍ଟ କରିକି ଦେଖାଇବା ଚକ୍କରରେ ଆପଣମାନେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ସେଥିପାଇଁ ଏହି ସମୟରେ ଦେଖେଇ ହେବା ଗୁଣକୁ ଯେତେ ଛାଡ଼ିବେ, ସେତେ ଭଲ ରହିବ। 13ରୁ 17 ଜାନୁଆରୀରେ ଆପଣମାନେ ଟିକେ କର୍ମରେ ଅଧିକ ବ୍ୟସ୍ତ ରହିପାରନ୍ତି। 12 ଅଗଷ୍ଟରେ ଦେଖିବେ କି ଆପଣମାନଙ୍କ ଜୀବନରେ କିଛି ଅସନ୍ତୁଳନ ଦେଖିବାକୁ ଆପଣମାନେ ପାଇପାରନ୍ତି ଏବଂ 25 ନଭେମ୍ବରରେ ଯେତେବେଳେ କେତୁ ଆପଣମାନଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ ବା ପ୍ରବେଶ କରିବେ, ସେତେବେଳେ ଦେଖିବେ କି ଆପଣମାନଙ୍କର ଆଧ୍ୟାତ୍ମିକତାରେ ବେଶୀ ମନ ଆସିପାରେ, ରୁଚି ଆସିପାରେ। ଏହି ବର୍ଷ ଆପଣମାନଙ୍କ ଜନ୍ମକୁଣ୍ଡଳୀର ଷଷ୍ଠ, ସପ୍ତମ ଏବଂ ଦ୍ୱାଦଶ ଭାବ ବିଶେଷ ପ୍ରଭାବିତ ହୋଇପାରେ। ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କର 2026 ମସିହା କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି, ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।